ଏଠି ଆମର ମେସିନାରୀ ଇଏ କରିକି ଆମେ ସପୋର୍ଟର ଅଛି, ଆମର ରେସ୍କ୍ୟୁ ଟିମ୍ ଅଛି, ପ୍ଲସ୍ ଆମର ଗାଡ଼ି ଆମ୍ବୁଲାନ୍ସ ସବୁ ଅପେକ୍ଷା କରୁଛୁ। ଆମେ ଏମାନଙ୍କ ସହିତ ଫାସିଲିଟି କରି କୋପରେଟ୍ କରୁଛୁ। ଆଉ ଲୋକ ଅଛନ୍ତି, କାଲି ରାତିରୁ ବି ଆମ କଣ୍ଟିନ୍ୟୁସ୍ ଲୋକ ଅଛନ୍ତି, ଯାଉଛନ୍ତି ଆସୁଛନ୍ତି। ଆଉ ଆଶା କରୁଛୁ ହେଇଯିବ। ଆଉ ଆଉ ଆଠ ଇଞ୍ଚ ଖଣ୍ଡେ ବାକି ଅଛି। ଆଉ ସେ ପଥର ଭାଙ୍ଗିକିରି ଆଉ ସେମାନେ ଆଉ ଅଳ୍ପ ସମୟ ପରେ ପଥର କୁଣ୍ଡ କରି ପହଞ୍ଚିଗଲେ ଭାବୁଛୁ ହେଇଯିବ। ସ୍ପିଡ୍ ଅପ୍ ବଡ଼ ପଥର ଅଛି, ରିସ୍କି ଅଛି ନା, ସେଫ୍ଟି ରିସ୍କି ଅଛି ସେଥିରେ। ଭାଙ୍ଗି ବଡ଼ ପଥରଟା ଏକାଥରେ ଭାଙ୍ଗିଗଲେ ପିଲାକୁ ଇଞ୍ଜୁର୍ଡ଼ ବି ହୋଇପାରେ, ତେଣୁ ଧୀରେ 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 କେୟାରଫୁଲ୍ କରିବେ। ମାଟି ଏ ଜାଗାଟା ପଥୁରିଆ ଜାଗାଟା, ଏଇଠୁ ଏ ଜାଗା ଏ ଏରିଆଟା ହିଁ କ୍ୱାରି, ଏଇଟା ମାନେ ଯେଉଁ ପଥର ଯେଉଁ ଘର ସବୁ ତିଆରି କରିବାକୁ ଯାଏ ଏଇଠୁ ଯାଏ ସବୁ ଜାଗ। ଆଉ ତେଣୁକରି ଟିକେ କେୟାରଫୁଲ୍ ନେବାକୁ ପଡ଼ୁଛି। ଦେଖନ୍ତୁ କେତେ ବଡ଼ ଗାତ, ଏଇଟା ଖୋଲା ହେଲାଣି, ସାଇଡ଼୍ ସାଇଡ଼୍ରେ ଏଲ୍ ସେପ୍ରେ ଯାଇକି ଧୀରେ ଧୀରେ କେୟାରଫୁଲ୍ ଯାଇକି କରିବାକୁ ପଡ଼ିବ। ଆଉ କେତେ ସମୟ ଅନୁମାନ କରିପାରିବେ? ମାନେ ସନ୍ଧ୍ୟା ସୁଦ୍ଧା ହେଇଯିବ ଆହୁରି ସାର୍। ହଁ, ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ ଲାଗୁଛି, ଆଉ ଟିକେ ଅଳ୍ପ ସମୟ ପରେ ହେଇଯିବ।